16ରେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ନିର୍ବାଚନ ବିଜେଡି ପକ୍ଷରୁ 2 ନମ୍ବର ଜୋନ୍ ନିର୍ଦ୍ଦେଶକ ଗଣେଶ ପ୍ରସାଦ ମହାପାତ୍ର କଲେ ପ୍ରାର୍ଥୀପତ୍ର ଦାଖଲ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ପ୍ରାର୍ଥୀ ଚୟନ ହୋଇଥିବା କହିଲେ ଦଳୀୟ କର୍ମକର୍ତ୍ତା ଆସନ୍ତା 16 ତାରିଖରେ ହେବାକୁ ଥିବା ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି 2 ଜିଲ୍ଲାରୁ ନିର୍ବାଚିତ ହୋଇଥିବା 15 ଜଣ ନିର୍ଦ୍ଦେଶକଙ୍କ ମଧ୍ୟରୁ ବିଜେଡି ସମର୍ଥିତ 10ରୁ ଅଧିକ ନିର୍ଦ୍ଦେଶକ ରହିଛନ୍ତି ତନ୍ମଧ୍ୟରୁ 2 ନମ୍ବର ଜୋନ୍ର ନିର୍ଦ୍ଦେଶକ ଗଣେଶ ପ୍ରସାଦ ମହାପାତ୍ରଙ୍କୁ ସଭାପତି ପଦ ପାଇଁ ଦଳ ପକ୍ଷରୁ ନିଷ୍ପତ୍ତି ଗ୍ରହଣ ସହ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି ଏନେଇ ସର୍କିଟ୍ ହାଉସ୍ଠାରେ ଆୟୋଜିତ ବୈଠକରେ ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ପୌରୋହିତ୍ୟ କରିବା ସହିତ ପ୍ରାର୍ଥୀ ଚୟନ ପ୍ରକ୍ରିୟା ସମ୍ପର୍କରେ ସୂଚନା ଦେଇଥିଲେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଅନୁସାରେ ପ୍ରାର୍ଥୀ ମନୋନୀତ କରାଯାଇଥିବା ସେ କହିଥିଲେ ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ପାଇଁ ଆଜି ନମିନେସନ ପ୍ରକ୍ରିୟା ଆରମ୍ଭ ହୋଇଛି ଆମ ସମସ୍ତଙ୍କ ତରଫରୁ ଗଣେଶ ପ୍ରସାଦ ମହାପାତ୍ର ମହୋଦୟ ନମିନେସନ ପ୍ରକ୍ରିୟାରେ ଆମର ମନୋନୀତ ହୋଇଛନ୍ତି ଆମେ ସମସ୍ତେ ଯିବୁ ସେ ନମିନେସନ କରିବେ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଯେ ଆମ ପାଖରେ ବହୁମତ ରହିଛି ସିଏ ଏ ନିର୍ବାଚନ ପ୍ରକ୍ରିୟାରେ ଆସନ୍ତା 16 ତାରିଖ ଦିନ ଯେଉଁ ଭୋଟିଂ ହେବ ସେଥିରେ ସୁଫଳ ହେବେ ଏ ଆଶା ନେଇ ଆମେ ଯାଉଛୁ ଏବେ ନମିନେସନ କରିବୁ ବିଜେଡି ରାଜ୍ୟ ପର୍ଯ୍ୟବେକ୍ଷକ ରଣଜିତ ମହାପାତ୍ର ଓ ଶାରଦା ଜେନା ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସଦର ବିଧାୟକ ସ୍ୱରୂପ କୁମାର ଦାସ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ପ୍ରମୁଖ ଏହି ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ଆସିଥିବା ନିର୍ଦ୍ଦେଶ ଅନୁସାରେ ସଭାପତି ପଦ ପାଇଁ ଶ୍ରୀ ମହାପାତ୍ରଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ ପରେ ଦଳୀୟ କର୍ମକର୍ତ୍ତାଙ୍କ ଗହଣରେ ଶ୍ରୀ ମହାପାତ୍ର ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କକୁ ଯାଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ତାଙ୍କୁ ସଭାପତି ପଦ ପାଇଁ ଯୋଗ୍ୟ ବିବେଚିତ କରି ପ୍ରାର୍ଥୀ ଭାବେ ମନୋନୀତ କରାଯାଇଥିବାରୁ ଶ୍ରୀ ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ପଦସ୍ଥ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଇଥିଲେ କୃଷକଙ୍କ ମୌଳିକ ସମସ୍ୟା ସମାଧାନ ପାଇଁ ସେ ଉଚିତ ପଦକ୍ଷେପ ନେବେ ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି ନିଶ୍ଚିତ ରୂପେ ସର୍ବପ୍ରଥମେ ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିକଟରେ ମୁଁ ଚିର କୃତଜ୍ଞ ଯେ ସିଏ ମୋତେ ଆଜି ସଭାପତିର ପ୍ରାର୍ଥୀ ଭାବରେ ଆଜି ନମିନେସନ କରିବାକୁ ସିଏ ମୋ ନାମ ଆଜି ଘୋଷଣା କରିଛନ୍ତି ଏବଂ ଦଳର ସମସ୍ତ ନେତୃବର୍ଗଙ୍କ ନିକଟରେ ମୁଁ କୃତଜ୍ଞ ଏବଂ ଆଗାମୀ ଦିନରେ କେମିତି ସମବାୟ ମାଧ୍ୟମରେ କୃଷକମାନଙ୍କର ମୌଳିକ ସମସ୍ୟାର ସମାଧାନ ହୋଇପାରିବ ଏବଂ ସମବାୟ ବ୍ୟାଙ୍କକୁ ଆହୁରି ମଜବୁତ କରାଯାଇପାରିବ ସେଥିପ୍ରତି ମୁଁ ଯତ୍ନବାନ ହେବି।